ଶୁଣିବ ସାବିତ୍ରୀ, ଶୁଣିବ ସେଦିନର କଥା। ମହାଭାରତ ଯୁଦ୍ଧରେ ଘୋଷଣା କରାଗଲା ଯେ ମହାଭାରତ ହବ 18 ଦିନ। ଭୀମ ଆଉ ବେଲାବତୀର ପୁତ୍ର ବେଲାସନ ଆସି ପହଞ୍ଚି କହିଲା ଯେ ଏ ମହାଭାରତ ଯୁଦ୍ଧକୁ ମୁଁ ଗୋଟିଏ ଦିନରେ ସମାପ୍ତ କରିଦେବି। ଚିନ୍ତାରେ ପଡ଼ିଗଲେ କୃଷ୍ଣ। ସେ କହିଲେ, ଯଦି ଏ ଯୁବକ ଗୋଟିଏ ଦିନରେ ଯୁଦ୍ଧ ସାରିଦିଏ, ତେବେ ମୋ କୃଷ୍ଣପଣର ମହତ୍ଵ ରହିବ ତ? ମାୟା ରଚିଲେ କୃଷ୍ଣ। ସେ ବେଲାସନକୁ ଡାକି ପଚାରିଲେ, ତୋର ଗୁରୁ କିଏ? ବେଲାସନ କହିଲେ, ମୋ ଗୁରୁ ହେଉଛନ୍ତି ଦ୍ୱାରକାଧିପତି କୃଷ୍ଣ। ଇଏ କହିଲେ, ମୁଁ ହେଉଛି ସେ କୃଷ୍ଣ, ଦେଇପାରିବୁ ତୋର ଗୁରୁ ଦକ୍ଷିଣା? ବେଲାସନ କହିଲେ, ହଁ, ଗୁରୁଙ୍କ ପାଇଁ ମୁଁ ଜୀବନ ବି ଦେଇପାରିବି। ଇଏ କହିଲେ, ଦେ ତୋର ମୁଣ୍ଡ। ଏମିତିକା ପରିସ୍ଥିତିରେ ଆସି ମୁଁ ପଡ଼ିଯାଇଛି ସାବିତ୍ରୀ। ମୁଁ ଚିନ୍ତା କରିପାରୁନି ଭଲ କୋଉଟା, ମନ୍ଦ କୋଉଟା। ଏପଟେ ମୋ ଚାଷ ଜମି, ମୋ ବିଲ ମୋତେ ଦେଖାଯାଉଛି, ଆଉ ସେପଟେ ଦେଖାଯାଉଛି ଜମିଦାରର କରଜର ଭାର। କେମିତି କ'ଣ କରିବି, ମୁଁ କିଛି ବୁଝିପାରୁନି ସାବିତ୍ରୀ। ତମେ ମୋତେ ବୁଝାଅ ସାବିତ୍ରୀ, ତମେ ମୋତେ ବୁଝାଅ।